ଭଗବାନ ସିନା ତାଙ୍କ ପାଖରୁ ଛଡ଼ାଇ ନେଇଛନ୍ତି ଶୁଣିବାର ଶକ୍ତି, ହେଲେ ତାଙ୍କ ପାଖରେ ଭରି ରହିଛି ମାନବିକତା। ଅନାଥ ପିଲାକୁ ସହାୟତାର ହାତ ବଢ଼ାଇଛନ୍ତି କାନକୁ ଶୁଭୁନଥିବା ସୁଦୂର ଗଞ୍ଜାମର ମଧୁସୂଦନ ପାତ୍ର। ହଁ ଆଜ୍ଞା, କିଛିଦିନ ତଳେ ଭଦ୍ରକ ବଣିଆ ଗ୍ରାମର ସ୍ତ୍ରୀର ଶୁଦ୍ଧି କାର୍ଯ୍ୟ ଚାଲିଥିବା ବେଳେ ସ୍ୱାମୀର ମୃତ୍ୟୁ ହେବା ଘଟଣା, ଯାହା ସାରା ରାଜ୍ୟରେ ଏକ ଦୁଃଖ ଏବଂ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏହି ଖବର ଯାହା ସମସ୍ତଙ୍କ ଆଖିରୁ ଲୁହ ଆଣିଦେଇଛି। ଆଉ ଏହି ଘଟଣାକୁ ଖବରକାଗଜରେ ପଢ଼ିବାକୁ ପାଇଥିଲେ ଗଞ୍ଜାମର 70 ବର୍ଷର ବୃଦ୍ଧ ମଧୁସୂଦନ ପାତ୍ର। ସବୁଠୁ ଆଶ୍ଚର୍ଯ୍ୟ ଏବଂ ଦୁଃଖଦ କଥା ହେଉଛି, ମଉସା ଜଣକୁ କାନକୁ କିଛି ବି ଶୁଭୁନଥିବା ବେଳେ ସୁଦୂର ଗଞ୍ଜାମରୁ ଲୁନା ଗାଡ଼ିରେ ଆସି ସହାୟତା କରିବା ପାଇଁ ପହଞ୍ଚିଥିଲେ ଭଦ୍ରକ ବଣିଆ ଗ୍ରାମରେ। ଚମ ଧୁଡ଼ୁଧୁଡ଼ୁ ଅବସ୍ଥାରେ 350 କିଲୋମିଟର ରାସ୍ତା ଅତିକ୍ରମ କରି 2 ଦିନ ପରେ ଭଦ୍ରକ ବଣିଆରେ ପହଞ୍ଚିଥିଲେ। କାନକୁ ଶୁଭୁନଥିବା ଏବଂ ଠିକ୍ସେ ଦେଖାଯାଉନଥିବା ଜଣେ ବୃଦ୍ଧଙ୍କ ଏଭଳି ସାହସ, ଯାହା ସମସ୍ତଙ୍କୁ ଚକିତ କରିଥିଲା। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ସକ୍ଷମ ନଥିବା ବେଳେ ଆମ ପ୍ରତିନିଧି କାଗଜରେ ନିଜର ପ୍ରଶ୍ନ ଲେଖିଦେବା ପରେ ସେ ସେହି ପ୍ରଶ୍ନକୁ ନିଜେ ମଧୁସୂଦନ ପାତ୍ର ପଢ଼ି ନିଜ ପ୍ରତିକ୍ରିୟା ରଖିଥିଲେ। ତାଙ୍କର ବାପା ମା ମରିଗଲେ ତ ଦୁଃଖ ଲାଗିଲା, ଦେଖିବାକୁ ଆସିଲି। କେମିତି ଆସିଲେ? ଗାଡ଼ିରେ ଆସିଲି, ଆଉ ମୋର ନିଜର ଗାଡ଼ିରେ। ଆପଣ କାହିଁକି ଆସିଛନ୍ତି? କ'ଣ ହେଲେ ଦେବା ବୋଲି ଆସିଲି ଆଉ କେମିତି ଖବର ପାଇଲେ? ପ୍ରମେୟରେ ପଢ଼ିଲି। କ'ଣ ସାହାଯ୍ୟ କଲେ? 10,000 କଲେ, ସରିଲା ତ, ଆଉ କ'ଣ ଅଛି? ତେବେ ଏଭଳି ସାହାଯ୍ୟ ଏବଂ ସହାନୁଭୂତି ଯାହା ଆଜିର ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି। ଆମର ଭାଇ ଭାଉଜ ଚାଲିଗଲା ପରେ ଗଣମାଧ୍ୟମରୁ ଆମର ଖବର ପାଇକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର ମଧୁସୂଦନ ବାବୁ। 300-350 କିଲୋମିଟରରୁ ଆସିଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟକୁ, ଆସି ପହଞ୍ଚିଛନ୍ତି। ଆମର ତାଙ୍କର ହେଉଛି କିଛି ଶୁଭା ଯାଉନି, ଯାହା ଲେଖିଲା ପରେ ସେ କହୁଛନ୍ତି, ଆସିକି ସହାୟତା କରିଛନ୍ତି 10,000। ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ ସଦାବେଳେ ଆମ ପରିବାର ରୁହନ୍ତି। ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।